ଇଏ ତ ଲିପା ପୋଛା ମାଷ୍ଟରକୁ ଦେଇଛନ୍ତି ନା, ଲିପା ପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶା ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ? ଆରେ ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ ସେ, ତେଣୁ ଏଇଟା କଥାରେ ଗୁଚାପି ଦେବା ପାଇଁ ଚେଷ୍ଟା କରାଯାଉ। ବହୁତ ଏଇଟା ତଦନ୍ତ ସାପେକ୍ଷ ନା, ମୋ ପାଖରେ ସେ ପ୍ରମାଣ ରହିଥିଲେ ମୁଁ ନିଶ୍ଚୟ ନାଁ ଦେବି, ଆଉ ମୁଁ କହିଦେଉଛି ବଡ଼ ବଡ଼ ଏଇଟା ଯେଉଁ ହତ୍ୟାକାଣ୍ଡ, ଗୋଟେ ମାମୁଲି ଏସ୍ଆଇଟେ ଗୋଟେ ମନ୍ତ୍ରୀକୁ ମାରିବ କାହିଁକି? ଯେଉଁ ମନ୍ତ୍ରୀ ପୁଣି ପୋଲିସମାନଙ୍କର ସବୁଥିରୁ ପ୍ରିୟ ମନ୍ତ୍ରୀ, ସବୁ ପ୍ରକାର ଜିନିଷ ଅଛି, ତା'ର ତଦନ୍ତ ସାପେକ୍ଷ ତଦନ୍ତ ହେଲେ ଜଣାପଡ଼ିବ, ନିରପେକ୍ଷ ତଦନ୍ତ ହେଲେ ଏବଂ ନିରପେକ୍ଷ ତଦନ୍ତ ଯେପର୍ଯ୍ୟନ୍ତ ହେଇନାହିଁ ଏ କଥାର କୌଣସି ମିଳିବ ନାହିଁ।